चतुर्थ स्कंद। ओं नमो भगवते वासुदेवाय। प्रथम अध्याय ब्रह्मा मनुआदि सृष्टि कथा, मनु वंशर जे व्यवस्था। चतुर्थ स्कंदे 31 अध्याय होइछि प्रकाश। ता मध्ये प्रथम अध्याय मनु दुहिता वंश कहे। एबे हो मैत्र उवाच एबे हो शुण एक चिते चतुर्थ स्कंद भागवते। पूर्वे जे पद्मजोनि तनु जन्मिले स्वयंभुव मनु। तानारी शतरूपा नाम पवित्र सर्वगुण दाम। तार उदरे बेनी सुत अपरे तृतीय दुहित। आकृति देवहूति बेनी प्रसूति नामे कन्या तिनी। आकृति रुचिकी भरिला पुत्रिका धर्मे विवाह देला। से विधि धर्म वेद मार्गे विचारी शतरूपा संगे। से प्रजापति गृहे आनी स्वधर्मे आकृति गरणी। से कन्या गर्भे रुचि बीर्जे पुत्र दुहिता मोहा तेजे। जन्मिले अति सुलक्षणा ताहाक नाम एबे शुणम। यज्ञ पुरुष तांक वंशे जन्म होइले विष्णु वंशे। कन्या स्वरूपा सुलक्षणा ता नाम कल्पिला दक्षिणा। तहु कन्यार पुत्र आणी स्वगृहे मनुक गरणी। निज पत्य प्रिय भावे पालती मनु वंश लाभे। रुचिर घरे कन्या रही दक्षिणा नाम जार होई। हेमंत गला दिन काते से रुचि कन्या अभिमते। से यज्ञ रूपी विष्णु हस्ते कन्या अर्पिले विधि मते। से यज्ञ पति कन्या पाई गृहस्थ धर्म विधि बई। दक्षिणा गर्भे मनु बला द्वादश पुत्र जन्म कला। तोष प्रतोष पुत्र बेनी संतोष भद्र शांति तिनी। षष्ठ पुत्र जे इड स्मृति वेदे अधिक जारमती। इद्म कवि जे विभूषण सुदेव द्वादश रोचन। एई द्वादश भातृगणे मनुर आज्ञा परमाणे। तृषित नामे देवगण होइले सृष्टिर कारण। मरीचि आदि सप्तमुनि यज्ञ को इंद्र पदे घेनी। उतान पाद प्रिय व्रत एबेनी मनु राजा सुत। एहांकटारु वंश जेते पुत्र पौत्र अप्रमिते। जे कन्या देव हुति नाम ताहाकु लभिले कर्दम। ताहार नव कन्या गर्भे जेहोवा पूजिले पूर्वे। से कथा कही बही तोते तू जेणु पचारिलु मते। प्रसूति कन्या मनु राजा देई दक्ष को कला पूजा। तार संतति तिनि लोके विस्तार होइले अनेक। कहिबी एतिर कारण तू एबे सावधाने शुण। शुणन्ते नव मुनि वंश हरई अशेष कल्मुष। कर्दम ऋषिंकर बला ज्येष्ठ दुहिता नाम
କଳା ମରିଚି ବିଜେତା ଉଦରେ ଜନ୍ମିଲେ ବେନି ଯେ କୁମରେ କଶ୍ୟପ ପୂର୍ଣ୍ଣମାନ ଦୁଇ ସୂଚି ସୁନ୍ଦର ବେନି ଭାଇ ଏବେନି ଭାଇଙ୍କର ବଂଶ ଜଗତେ ଅନେକ ପ୍ରକାଶ ବିରଜ ପୂର୍ଣ୍ଣିମାର ସୁତ ଅପର ବିଶ୍ୱର ବିଦିତ ସେ ଦେବ କୁଲ୍ୟା ନାମେ କନ୍ୟା ପରେ ଯେ ଗଙ୍ଗା ନାମେ ଧନ୍ୟା ଅତ୍ରିର ଅନୁସୂୟା ନାରୀ ଅତି ସୁନ୍ଦର ସୁକୁମାରୀ ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତେ ବିଖ୍ୟାତ ଦତ୍ତ ଦୁର୍ବାସା ସୋମତିନି ତିନି ଦେବଙ୍କ ଅଂଶେ ଘେନି ବିଦ୍ରୋହ ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମତେ ଯେ ବ୍ରହ୍ମା ବିଷ୍ଣୁରି ପୁରାରି ସୃଷ୍ଟି ପାଳନ ଅନ୍ତକାରୀ କିଏ ତୁ କି କର୍ମ ବିଚାରି କିମ୍ପା ଜନ୍ମିଲେ ଦେହ ଧରି ଏକଥା ସଂଶୟ ତମତେ ଭୂମୁନି କହ ସୁଧ ଚିତେ ମୈତ୍ରେ ଉବାଚ ଶୁଣବି ଦୂରତୋଷ ମନ ଅତ୍ରି ଯେ ବ୍ରହ୍ମାର ନନ୍ଦନ ସ୍ୱଭାବେ ବ୍ରହ୍ମଜ୍ଞାନୀ ବର ବ୍ରହ୍ମା ବୋଇଲେ ତପ କର ସେ ତପେ ଯେ ବା ଦେବ ସେବି ତାର ପ୍ରସନ୍ନେ ଫଳ ଲଭି ହେମନ୍ତ ପିତା ବାକ୍ୟ ମାନି ଧର୍ମପତିକୁ ସଙ୍ଗେ ଘେନି ସେ ପତିବ୍ରତା ଅନୁସୟା ତାକୁ ନ ଲାଗେ ବିଷ୍ଣୁ ମାୟା ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ରକ୍ଷ କୁଳା ଚଳେ ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ତୁଲ୍ୟ ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନମୋହନ ବୃକ୍ଷଛନ୍ତି ଚନ୍ଦନ ଚମ୍ପକ ଶୋକ ପାରିଜାତକ କୁରୁବକ ନିର୍ବିନ୍ଦ୍ୟା ନାମେ ନଦୀ ବଏ ସ୍ନାନ ସକଳ ପାପ ଦଏ ସେବନେ ପଶିବେନି ଜନେ ତପ ସମାଧି ଯୋଗ ଧ୍ୟାନ ମନକୁ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ ଏକ ଚରଣେ ଉଭା ହୋଇ ଊର୍ଦ୍ଧ୍ୱବଦନେ ଶୂନ୍ୟ ଧାଇ ସତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ସନେ ନିଶ୍ଚଳ ଯୋଗ ଧ୍ୟାନ ଚିନ୍ତି ଚିତେ ମନ୍ତ ବିଚାରନ୍ତି ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶକର ଅନାଦି ପରମ କାରଣ ଦୁର୍ଲଭ ଯାର ଚରଣ ଆତ୍ମାର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ ହେମନ୍ତେ ଯୋଗ ଚିତେ ଚିନ୍ତି ହରି ହୁଁ ଆନନ ଜାଣନ୍ତି ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ ସଫଳ ଜୀବନ ଆମ୍ଭର ସେ ହରି ଶରଣ ସୋଦର ହେମନ୍ତ ଚିତେ ନିତ୍ୟ ଚିନ୍ତି ସେବନେ ତପ ସେ ସାଧନ୍ତି ଊର୍ଦ୍ଧ୍ୱବଦନେ ସେ ନିଶ୍ଚଳ ହେମନ୍ତ ଗଲା ଦୀର୍ଘ କାଳ ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଉପୁଜିଲା ଅନଳେ ତେଜେ ତା ପିଲା ତିନି ପୁର ଦେଖି କମ୍ପିଲେ ସୁର ନର ତକ୍ଷଣେ ପ୍ରଭୁ ନର ହରି ତିନି ଦେବଙ୍କ ରୂପ ଧରି ବେଗେ ମିଳିଲେ ଶୂନ୍ୟ ପତେ ଗନ୍ଧର୍ବ ବିଦ୍ୟାଧର ଜୁତେ ଉରଗ ସିଦ୍ଧ ମୁନି ବୃନ୍ଦେ ଅପ୍ସରା ନୃତ୍ୟନ୍ତି ଆନନ୍ଦେ ଶ୍ୱଶୁରେ ଯନ୍ତ୍ରେ ଗୀତ ଗାନ ଯେଣେ ସନ୍ତୋଷ ଆତ୍ମା ମନ ତପ୍ର ପ୍ରଭାବରୁ ଦେବ
ହୋଇ ଶ୍ରୀହରି ଯଶ ତୁଣ୍ଡେ ଗାଇ ଦୁର୍ଗମ ବନ ତପସ୍ଥାନେ ମିଳିଲେ ମୁନିଙ୍କ ଆଶ୍ରମେ ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷୀ ସମାଧି ତପ ଆଚରଣେ ଥିଲେ ଯେ କଇ ଚରଣେ ବେନି ଚରଣ ତଳେ ଥୋଇ କପାଳେ ବେନି କର ଦେଇ ହୃଦୟ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ ହରସ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ ଉଠି ଚାହିଁ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ ବୃଷଭ ପକ୍ଷୀ ରାଜ ଜାନେ ପରମ ହଂସର ବିମାନେ ତିନି ଦେବଙ୍କ ଚିହ୍ନ ଦେଖି ନିର୍ମଳ କଲା ବେନି ଆଖି ଦେଖଇ ବ୍ରହ୍ମା ବିଷ୍ଣୁ ହର ନିଜ ଆୟୁଧ ଧରି କର ପ୍ରସନ୍ନ ଦିଶେ ମୁଖ କାନ୍ତି ଇସିତ ହାସ୍ୟ ଶୋଭା ପାନ୍ତି ହେମନ୍ତ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନୁ ଦୁଃଖ କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଡ଼େ ପାଦେ କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ ଅତ୍ରି ଉବାଚ ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ନମଇ ଚରଣ ତୁମ୍ଭର ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ ଭକ୍ତ ଜନକ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ ମୁଦନ୍ୟ କଲିଜା ରୂପ କହ ଏ ମୋତେ ତା ସ୍ୱରୂପ ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ ଏବେ ତ୍ରିତୟ ରୂପ ଧରି ତୁମେ ବିଜୟ ମୋର ପୁରୀ ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟା ବହି ମୈତ୍ରେୟ ଉବାଚ ହେମନ୍ତେ ଅତ୍ରି ବାକ୍ୟ ଶୁଣି ବିଷ୍ଣୁ ଶଙ୍କର କୁଶ ପାଣି କହନ୍ତି ଅତ୍ରି ମୁଖ ଚାହିଁ ବୋ ମୁନି ଭାଗ୍ୟବନ୍ତ ତୁହି ତୋହର ପ୍ରାୟ ତପ ଗୋରେ ତପସ୍ୱୀ ନାହିଁ ଏ ସଂସାରେ ପତ୍ନୀ ସହିତ ଦୁଃଖ ସହି ତପ ଯେ କଲୁ ବନେ ରହି ଚିତେ ତୁ କଳ୍ପିଅଛୁ ଯା ତୋତେ ପ୍ରାପତ ହେଉତା ତେଣୁ ଆମ୍ବର ତୋତେ ଦୟା ତପଦ ଗଦ ଲୁକାୟା ଯାହାକୁ ଧ୍ୟାନ କରୁ ତୁଇ ସେ ଆମ୍ବେ ତିନି ଏକ ହୋଇ ମନେ ତୁ ସଂଶୟ ନ କର ହୋଇବୁ ତୋହର କୁମାର ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେ ମତେ କରିବୁ ସତ୍ୟ ଏ ବଚନ କହି ହୋଇଲେ ଅନ୍ତର୍ଧ୍ୟାନ ନିଜ ଭୁବନ ଗଲେ ଦେବେ ଶୁଣ ବିଦୁର କହୁଁ ହେବେ ସେ ଅତ୍ରି ପତ୍ନୀ ଗର୍ବ ଭାବେ ଜନ୍ମ ହୋଇଲେ ତିନି ଦେବେ ନୟନୁ ମଧୁ ସୋମଜାତ ଉଦରୁ ଦତ୍ତ ଯେ ସମ୍ଭୂତ ଦୁର୍ବାସା ଦୁର୍ଯୋଧନ
ଜଟିର ବଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ ତପ ପ୍ରଭାର ଏ ଗୁଣ ଏବେ ଅଙ୍ଗିରା ବଂଶେ ଶୁଣ ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ ତାର ସଙ୍ଗମେ ପ୍ରଜାପତି ଚାରି କୁମାରୀ ଜନ୍ମ କଲା ସୁନ୍ଦର ରୂପ ଗୁଣଶୀଳା ତୁଳନା ନାହିଁ ଅନୁପମ ଶୁଣ ହୋ ତାହାଙ୍କର ନାମ ପ୍ରଥମ କନ୍ୟା ସିନିବାଲି ଅପରେ କୁହୁ ରାଜା ବାଳି ଚତୁର୍ଥ କନ୍ୟା ଅନୁମତି ଏମନ୍ତେ କନ୍ୟାଙ୍କର ଖ୍ୟାତି ଅପରେ ବେନି ପୁତ୍ର ଜାତ ଉତ୍ତତ୍ୟ ବୃହସ୍ପତି ଖ୍ୟାତମ୍ ଈଶ୍ୱର ତିସମନ୍ୱନ୍ତରେ ଗୁଣେ ବିଖ୍ୟାତ ତିନି ପୁର ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ ପୁଲସ୍ୟ ବଂଶେ ଏବେ ଶୁଣ ଅଗସ୍ତୁ ହବିର୍ଭୁଦରେ ଜନ୍ମୁଲେ ପୁଲସ୍ତ୍ୟ ବୀର୍ଯ୍ୟରେ ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର ବିଶ୍ରବା ନାମେ ଆର ସୁତ ଯାଜସ ତିନି ପୁରେ ଖ୍ୟାତ ତା ପତ୍ନୀ ନାମ ଇଡ ବିଡ଼ା ଦୁର୍ଜୟ ପୁତ୍ର ପ୍ରସବିଲା କୁରୂପ ଦେଖି ତା ଶରୀର ତା ନାମ କଳ୍ପିଲା କୁବେର ପୁଣି ବିଶ୍ରବା ତେଜ ଘେନି କେଶିନୀ ଗର୍ଭେ ପୁତ୍ର ତିନି ରାବଣ କୁମ୍ଭକର୍ଣ୍ଣ ନାମ ତେଜେ ତ୍ରୈଲୋକ୍ୟ ନାହିଁ ସମ ଜନ୍ମ ହୋଇଲେ ବିଭୀଷଣ ବିଷ୍ଣୁ ଭକତ ମହାଜନ ପୁଲହ ବଂଶ ଏବେ ଶୁଣ କହିବା ତାଙ୍କର ଗୁଣ ପୁଲହ ବାର୍ଯ୍ୟାଗତି ଗର୍ଭେ ତିନି ବାଳକ ଜନ୍ମ ଲଭେ କେପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ ଦ୍ୱିତୀୟ ବରିୟାନ ଶିଷ୍ଟ ସହିଷ୍ଣୁ ତୃତୀୟ ପ୍ରକାଶ ଏବେ ତୁ ଶୁଣ କ୍ରତୁ ବଂଶ କ୍ରତୁର ପତ୍ନୀ କ୍ରିୟା ନାମ ତା ପୁତ୍ର ଶୁଣ ପୁଣ୍ୟଧାମ ଷଷ୍ଠୀ ସହସ୍ର ବାଳଖିଲ୍ୟା ତା ଗର୍ଭେ ପୁତ୍ର ଉପୁଜିଲା କେପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ବିରାଜନ୍ତି ଶୁଣ କହିବା ବିଷ୍ଣୁ ଭାବେ ବଶିଷ୍ଠ ବୀର୍ଯ୍ୟ ଊର୍ଜା ଗର୍ଭେ ନିର୍ମଳ ଗୁଣେ ସପ୍ତ ଋଷି ମନୁଅନ୍ତରେ ଯାହା ଘୋଷି ଶୁଣ ବିଦୁର ମନ ସୁଖେ ତାହାଙ୍କ ନାମ କହୁ ମୁଖେ ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି ବିରଜା ମିତ୍ରେ ବନିବସ୍ତି ଉଲ୍ବଣ ବସୁଭୃତ ଜାନ ଦ୍ୟୁମାନ ଶକ୍ତି ଆଦି ଅନ୍ନ ଚିତ୍ତିର ବଂଶେ ଏବେ କହି ଶୁଣ ବିଦୁର ମନ ଦେଇ ଚିତି ଯେ ଅଥର୍ବଣ ପତ୍ନୀ ତା ଗର୍ଭେ ଏକ ପୁତ୍ର ଜନ୍ମେ ଦଧିଚି ନାମେ ମହାଧୀର ତା ଅନ୍ୟ ନାମ ଅଣଶିର କେ କହିପାରେ ତାଙ୍କ ଗୁଣ ଏବେ ତୁ ଭୃଗୁ ବଂଶ ଶୁଣ ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ ତିନି ଅପତ୍ୟ ଜନ୍ମ ଲାଭେ ଦାତା ବିଧାତା ବେନି ସୁତ କନ୍ୟା ଏ କମଳା ସମ୍ଭୂତ କମଳା ବିଷ୍ଣୁଙ୍କୁ
ଭରିଲା ସେ ଅନୁରୂପ ପତି କଲା ଦାତା ବିଧାତା ବେନି ବାଳେ ସୁନ୍ଦର ରୂପ କାଳ ବଳେ ମେରୁରୁ ଶିର ଯେ ଦୁଇତା ଆୟତି ନିୟତି ସମ୍ଭୁତା ଏବେନି କନ୍ୟା ବେନି ବାଇ ବିବାହ ଇଲେ ଭାବ ବହି ସେବେନି କନ୍ୟା ଗର୍ଭଗତେ ଜନ୍ମ ଲଭିଲେ ବେନି ସୁତେ ମୃକଣ୍ଡ ପ୍ରାଣ ତାଙ୍କ ନାମ ସୁନ୍ଦରେ ସମନ ଏ କାମ ମୃକଣ୍ଡ ସୁତ ମାର୍କଣ୍ଡେୟ ପ୍ରାଣର ଏକଇ ତନୟ ତା ନାମ ଦେବଶିରା ହୁଏ ମୁନିଙ୍କ ମଧ୍ୟମ ଆଶye ଭୃଗୁର କବି ନାମେ ପୁତ୍ର ଉଷନା ମୁନି ତାର ସୁତ ଏ ସର୍ବ ମୁନି ମହାଜନ ସ୍ୱଭାବେ ତ୍ରୈଲୋକ୍ୟ ଭାବନ ଏମନ୍ତେ କର୍ଦ୍ଦମ ଦୁଇତି କହିଲି ମୁନି ବଂଶ ଖ୍ୟାତି ଶ୍ରଦ୍ଧାରେ ଶୁଣନ୍ତି ଜନରେ ଜ୍ଞାନ ପାପରେ ସେ ସ୍ୱୟମ୍ଭୁବ ମନୁସୁତା ପ୍ରସୂତି ନାମେ ପତିବ୍ରତା ତାହାର ପତି ସୁଦମତି ଜାନାମ ଦକ୍ଷ ପ୍ରଜାପତି ତା ବୀର୍ଯ୍ୟ ପ୍ରସୂତିର ଗର୍ଭେ ଷୋଡ଼ଶ କନ୍ୟା ଯେ ପ୍ରସବେ ଜନ୍ମିଲେ ନାରୀ ସୁଲୋଚନା ରୂପେ ତ୍ରିଭୁବନ ମୋହନା ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି ଅଗ୍ନିକି ଏକ କନ୍ୟା ଦେଲା ପିତୃପୁରୁଷ ଏକ ବଳା ଅପରେ ସତୀ ନାମେ କନ୍ୟା ସୁଶୀଳା ପତିବ୍ରତା ଧନ୍ୟା ଭବଙ୍କୁ କଲେ ସମ୍ପ୍ରଦାନ ଜାନାମ ଭବ ବିନାଶନ ବିଦୁର ହୋଇ ସୁଦମନ ଧର୍ମ ପତ୍ନୀଙ୍କ ନାମ ଶୁଣ ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା ମୂର୍ତ୍ତି ସହିତ ଯେ ପ୍ରସିଦ୍ଧା ଏ ତ୍ରୟୋଦଶ ଧର୍ମ ନାରୀ ଦକ୍ଷ ସୁମନେ ବିବାହ କରି ଶ୍ରଦ୍ଧାର ସୁତ ସତ୍ୟ ଖ୍ୟାତ ପ୍ରସାଦ ମୈତ୍ରୀ ତହୁଁ ଜାତ ଦୟାର ସୁତ ଯେ ଅଭୟ ସୁଖ ଯେ ଶାନ୍ତିର ତନୟ ହର୍ଷକୁ ପ୍ରସବିଲା ତୁଷ୍ଟି ଗର୍ଭ ପ୍ରସବ କଲା ପୁଷ୍ଟି କ୍ରିୟାର ତହୁଁ ଯୋଗ ହୋଇ ଉନ୍ନତି ଦର୍ପ ପ୍ରସବଇ ତିତିକ୍ଷା ତହୁଁ କ୍ଷମ ହେଲା ଲଜ୍ଜା ବିନୟ ଜାତ କଲା ବୁଦ୍ଧିର ପୁତ୍ର ଅର୍ଥପୂର୍ଣ୍ଣ ମେଧାର ତନୟ ସ୍ମରଣ ମୂର୍ତ୍ତିର ସୁତ ଏବେ କହି ଆଶ୍ରିତ ସର୍ବଗୁଣ ଜହିଁ ସେବେନି ନର ନାରାୟଣ ତାହାଙ୍କ ଜନ୍ମ କର୍ମ ଶୁଣ ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ ଆନନ୍ଦ ଏ ତିନି ଭୁବନେ ଦିଗପାଳକ ଗିରି ନଦୀ ଆନନ୍ଦେ ଉଛୁଳେ ଜଳଧି ଆକାଶ ପୁରେ ତୁର୍ଯ୍ୟ ଘୋଷ ନିର୍ମୟେ କୁସୁମ ବରସ ସକଳ ମୁନି ସ୍ତୁତି କଲେ ଅପ୍ସରା ମାନେ ନୃତ୍ୟ ବଳେ ଗନ୍ଧର୍ବ କିନ୍ନର ଆନନ୍ଦେ ଗାଇଲେ ବିଦ୍ୟାଧର ବୃନ୍ଦେ ସକଳ ଗ୍ରହେ ଅନୁକୂଳ ଉତ୍ସବ ପରମ ମଙ୍ଗଳ ହରସେ ହର ପଦ୍ମଜନି ସଙ୍ଗେ ଦେବତା ବୃନ୍ଦ ଘେନି ମିଳିଲେ ଧର୍ମର ଭୁବନେ ଆନନ୍ଦ ମନେ ସର୍ବଜନେ
ଦେବାଉଛୁ। ଯେ ନିଜ ମାୟା ଗୁଣ ହରି ବିଶ୍ୱ ସଂସାରେ ଦେହ ଧରି ବିଶ୍ୱ ପାଳନ କ୍ଷମ ଅର୍ଥେ ଭାରତ ଭୂମି ମଧ୍ୟ ଗତେ ଧର୍ମର ଗୃହେ ଅବତରି ପ୍ରକଟେ ଋଷି ରୂପ ଧରି ତପ ଆଚରେ ଜନହିତେ ସେ ହରି ଚରଣେ ନମସ୍ତେ। ସେ ହରି ସୃଷ୍ଟି ସ୍ଥିତି ଅର୍ଥେ ଆମ୍ଭଙ୍କୁ ସର୍ଜଇ ଯେ ସତ୍ୱେ ସର୍ବରକ୍ଷଣ ଅର୍ଥେ ହରି ଆତ୍ମାକୁ ବେନି ରୂପ କରି ପରିପାଳନ ତପ ବଳେ ଆସନ ଧରଣୀ ମଣ୍ଡଳେ ଶ୍ରୀନିକେତନ ଜିଣି ନେତ୍ର କିଛି ଦେଇ କ୍ଷଣେ ପବିତ୍ର ଯେ ପ୍ରାଣୀ ତାକୁ ଆଶ୍ରା କରେ ସଂସାର ବନ୍ଧୁ ସୁଖେ ତୋରେ ସେବେ ନିରୂପ ବିଷ୍ଣୁ ଅଂଶେ ଜନ୍ମ ଲଭିଲେ ଧର୍ମ ବଂଶେ ହେମନ୍ତ ସୁରଗଣେ କହି ସ୍ତୁତି କରନ୍ତି ମୁଖ ଚାହିଁ ସେ ଦେବ ସ୍ତୁତି ପୂଜା ଜ୍ଞାନୀ ଯେ ନର ନାରାୟଣ ବେନି ତପ ଜଗତ ଜନହିତେ ସେ ଗନ୍ଧ ମାଦନ ପର୍ବତେ ମିଳିଲେ ଶୁଭ ଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ ଭୂମିର ଭାର ନିବାରଣେ ଜଗତ ପରମ କାରଣେ ସମ୍ଭୂତ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଂଶୁ ଅଂଶେ ଅଗ୍ନିର ସ୍ୱାହା ଆମେ ନାରୀ ତିନି କୁମର ଜାତ କରି ପାବକ ପବମାନ ସୂଚି ଘୃତ ଭଜନେ ତାଙ୍କ ରୁଚି ଏ ତିନି ବିଜେ ଅଗ୍ନି ଗଣେ ଜନ୍ମିଲେ ସଂସାର ଧାରଣେ 45 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମୟୀ ସେ ପୁଣି ପିତୃ ପିତାମହ ସଙ୍ଗତେ 49 ଦେହ ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ଚୈତାନିକ ରଙ୍ଗେ ସେ ବ୍ରହ୍ମବାଦୀ ବିପ୍ରଗଣେ ଯେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମ ଏବେ ଶୁଣ ଅନଳ ସ୍ମାତ ବରିଷଦ ସୌମ୍ୟ ଜପ୍ୟ ଆଦି ବେଦ ସାଗ୍ନିକ ନିରଗ୍ନିକ ଦୁଇ ଏହାଙ୍କ ପତ୍ନୀ ଶୋଧା ହୋଇ ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି ଯା ନାମ ବୟୁନାଧରଣୀ ସ୍ୱଭାବେ ସେ ବ୍ରହ୍ମବାଦିନୀ ଏ ଅନ୍ତେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ସତୀ ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ ଆତ୍ମ ସଦୃଶ ପୁତ୍ର ଗର୍ଭ ସେ ସତୀ କେବେ ନ ଲଭେ ପିତା ଅବଜ୍ଞା ସ୍ୱାମୀ ତୁଲେ ଚିତେ ସେ ନ ସହିଲା ବୋଲେ ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ ଚତୁର୍ଥ ସ୍କନ୍ଧେ ଭାଗବତ
କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦ ନାମ ପ୍ରଥମୋଧ୍ୟାୟ। ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେ ପିମତି ବ୍ରହ୍ମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।